ଆଜ୍ଞା ଆପଣଙ୍କର ପରିଚୟଟା ଦେବେ। ମୁଇଁ ଶେଷଦେବ ଷଡ଼ଙ୍ଗୀ ଖରମୁଣ୍ଡା ଜଗନ୍ନାଥ ମନ୍ଦିରର ପୂଜକ ଆଉ ମୋର ଖରମୁଣ୍ଡାରେ ମୋର ଜନ୍ମ ହେ ଖରମୁଣ୍ଡା ମୋର ଘରେ ଆଉ ଏଠାରେ ମୁଇଁ 1989-90ରୁ ମୁଇଁ ଆରମ୍ଭ କଲୁ ଗୋଟେ ସିମେଣ୍ଟ ମୂର୍ତ୍ତିରେ ପୂଜା କଲୁ ଆଉ ସେଥିରେ ଆମେ ଏଇ 3-4 ଜଣ କରି ପହିଲା ଆରମ୍ଭ କରିଥିଲୁ ଯେତେ ଚଣ୍ଡିପାର ଫଣ୍ଡିପାର ନାଇଁ କରୁଦେ ଆଉ ବର୍ତ୍ତମାନ ଏଟାକି 29 ବର୍ଷ ହେଲାନ ଆମର ବୀର ସୁରେନ୍ଦ୍ର ସାଏ କ୍ଲବ୍ରୁ ପରିଚାଳନ କରିକିରି ତାମାନେ ଏଠି ବିସ୍ତାରରେ ଆମେ ଏଇଟାକେ କରୁଛୁ ଗୋଟେ ଦିନ କରସୁଁ ଚଣ୍ଡିପାଠ କରସୁଁ ଆଉ ପୂଜା କରସୁଁ ଏ ଜାଗାରେ। ଏଇଆ 56 ଭୋଗ କାର୍ଯ୍ୟକ୍ରମଟା ହେଉଛି କେତେ ବର୍ଷ ହେଉଛି କାର୍ଯ୍ୟକ୍ରମ 56 ଭୋଗ କାର୍ଯ୍ୟକ୍ରମଟା କମ୍ ବେଶୀ କରି ହାତେ 5 ବର୍ଷ ହେଇଗଲା ଏବେ 5 ବର୍ଷ ହେଇଗଲା ଆଉ ଏଥର ଟିକେ ବେଶୀ ଗଲା ବର୍ଷ ହେଲା ବେଶୀ ବିସ୍ତାରରେ ତାମାନେ ଏଥର କମ୍ସେ କମ୍ ହାତ ଏତିକି ବେଳେ ତ ବି ଆମର ଗଣନାରେ 6-7 ହଜାର ଲୋକ ପ୍ରସାଦ ପାଇସାରିଲେନ। ଏଇ 56 ଭୋଗଟା ହେଉଛି କାର୍ଯ୍ୟକ୍ରମଟା କଲେ କେନ୍ ପୂଜା ଉପଲକ୍ଷେ କରୁଛନ୍? ଆମେ ଏଇ ଦୁର୍ଗା ପୂଜା ଉପଲକ୍ଷରେ ଆମର ମାନେ କ୍ଲବ୍ର ଏକ ଦିନାତ୍ମକ ଦୁର୍ଗା ପୂଜା ଏଇ ଦୁର୍ଗା ପୂଜା ଉପଲକ୍ଷରେ ଆମର ଉପଲକ୍ଷେ ତାମାନେ ଏଇଟା ଆମର 56 ଭୋଗ ହେ ଯେଉଁଟା ଭାଗିଦାରୀ କେତେ ଜଣ ଭକ୍ତ ମିଶି ଭାଗିଦାରୀ କରୁଛ? ହଁ ଆଜ୍ଞା ଭାଗିଦାରୀ ଅଛନ୍, ସମସ୍ତଙ୍କର ସହଯୋଗ କିଛି ନା କିଛି ଅଛେ ଆଉ ଆମର ଭିତରେ ତାମାନେ ଆମେ କହିସୁଁ ତୁଇ ତାକେ ତୁଇ ଭୋଗ ଦେଇଦେବୁ ତୁଇ ସେ ଭୋଗ ଦେଇଦେବୁ ଆମେ କହିଦେଲେ ସେମାନେ ସେ ଭୋଗମାନେ ନିଶ୍ଚିତ ଭାବେ ପହଞ୍ଚେଇ ଦେସନ୍। ଗାଁର ସମସ୍ତେ ମିଳିମିଶିକି ଗାଁରୁ ବି ଅଛନ୍? ହଁ ଗାଁରୁ ସମସ୍ତେ ଅଛନ୍, ଗାଁରୁ ସମସ୍ତେ ଅଛନ୍। ଆଗେ ଆଉ କାଣା ଆପଣଙ୍କ ପ୍ରୋବ୍ଲେମ୍ ଅଛି? ଆଗେ କିଛି କରିପାରମା? ଆଗେ ଆଉ କାଣା ଆଗେ ବଢ଼ାମା କି 56 ଭୋଗ ଚାଲିଥିବ? ନାଇଁ 56 ଭୋଗରୁ ଆଉ ବି ଆମେ ଯେନ୍ଟାକି ଆଶା କରିଛୁଁ ଏତିକିବେଳେ ତ ଭକ୍ତମାନେ ବାହାର ଆଡ଼ୁ ବି ଆସିକିରି ଆମକୁ ଡୋନେଟ୍ କରିବାର ଲାଗି ଏଠାନ୍କେ କହିଲେ ନ ତ ସେମାନଙ୍କର ସହଯୋଗରେ ଆମେ ଆଉ ଆଗ୍କେ ଯିମୁ ବୋଲୁଛୁଁ। ଅନ୍ନକୋଟ ଜରିଆରେ ତାମାନେ ଆଉ ବି ଲକ୍ଷ ଲକ୍ଷ ଲୋକଙ୍କର ତାମାନେ ସମାଗମ ହେଇପାର୍ବା ସେ ହିସାବରେ ବି ଆମେ ଯିମୁ ବୋଲୁଛୁଁ। ବେଲେ ଏଇ ବର୍ଷ ଯେନ୍ ଆପଣ 56 ଭୋଗର କାର୍ଯ୍ୟକ୍ରମ କରୁଛନ୍, ଏ ଉପରେ କିଛି ଆପଣ କାଣ ରଖିପାରିବେ? ଆମେ ଗତ 5 ବର୍ଷ ହେଲେ ଆମେ 56 ଭୋଗ ଷ୍ଟାର୍ଟ କରିଥିଲୁ, ପହିଲା କିଛି ସଂଯୁକ୍ତ ଆକାରରେ କରିଥିଲୁ, 1500 ଲୋକର ଆରେଞ୍ଜମେଣ୍ଟ କରିଥିଲୁ, ତାପରେ ଧୀରେ ଧୀରେ ଲୋକ ଆଗ୍ରହ ଦେଇଥିଲେ ବୋଲି ଆଉ ଧୀରେ ଧୀରେ ଲୋକ ସମାଗମ ବଢ଼ିଥିଲେ ଗଲା ବେଲେ ଏଥର ଆମେ 10-12 ହଜାର ଲୋକର ଆରେଞ୍ଜମେଣ୍ଟ କରାହେଇଛେ ଆଉ ଧୀରେ ଧୀରେ ଆଗେ ମାତା ଚାହିଁଲେ ଆଉ ଆଗେ ଭକ୍ତମାନେ ବାହାରୁ ବି ଆସୁଛନ୍। ଭକ୍ତମାନେ ବାହାରୁ ଅଛନ୍, ଆମର ଗାଁଟା ଅଛନ୍, ଛତିଶଗଡ଼ ବି ଇଚ୍ଛୁକନ୍ ସେ ଆସିକିରି କହୁଛନ୍ ଆମେ ମୁଇଟା ଦେମି ବୋଲିକିରି, ସାମାନଟେ ଦେମି ବୋଲିକି କହୁଛନ୍, ଭୋଗଟେ ଦେମି ବୋଲି କହୁଛନ୍, ଯେ ଇଚ୍ଛୁକନ୍ ଆସିକିରି କିଛି ଦାନ କରୁଛନ୍ ଆଉ ଏମିତି ଆରେଞ୍ଜମେଣ୍ଟ ହେଇକିରି ସବୁ ଭଲ ଠିକ୍ ଚାଲିଛି। ଏଥର ବଢ଼ିଛି ଗାଁ, ଏଥର ବଢ଼ିଛି, ଗତଥର 7-7.5 ହଜାର କରିଥିଲୁ, ଏଥର 12-15 ହଜାର ଭିତରେ ଜନସମାଗମ ବଢ଼ିଛି ଏଥର। ଆପଣ ଆଉ ସବୁ ଠିକ୍ ଚାଲିଛି? ସବୁ ବଢ଼ିଆ ଚାଲିଛି। ଆଗେ କାଣା ପ୍ଲାନ୍ ଚଲିଛନ୍ ଆପଣମାନେ? ଆଗେ ଆମେ ତାର ବଡ଼ ଆକାରରେ ଟିକେ କରିବାର ହିସାବ ତାର ଆଗେ ବଡ଼ ଆକାରରେ କର୍ମା ଚଲିଛନ୍ ଲୋକ ଭଗବାନ ମା ସା ହେଲେ। ମୋ ନାଁ ସୁଧୀର କୁମାର ଭୋଇ, ବିଶ୍ୱନାଥ ସାହେବ କ୍ଲବ୍ର ସେକ୍ରେଟେରୀ ଅଛେ। ଆଜ୍ଞା, ଏଥର ଯେଉଁ 56 ଭୋଗ କାର୍ଯ୍ୟକ୍ରମଟା କରାହେଉଛି ଗାଁରେ, ଏଇ ଉପରେ କାଣା କରିବେ? ଏଇ 56 ଭୋଗ କାର୍ଯ୍ୟକ୍ରମ ହାରାହାରି 5 ବର୍ଷ ହେଲା ଆମେ ଷ୍ଟାର୍ଟ କରିଥିଲୁ ଆଉ ଏଇଟା ବହୁତ ଭଲ ଆକାରେ ଛୋଟ ଆକାରରେ ଆମେ ପ୍ରତି ବର୍ଷ ବଢ଼ତେଲ ଯାଉଛେ। ଷ୍ଟାର୍ଟିଂରୁ ଆମେ ଏଇଟା ଛୋଟ ଆକାରରେ କରିଥିଲୁ, ଧୀରେ ଧୀରେ ବଢ଼ତେଲ ଯାଉଛେ, ଆଉ ଭବିଷ୍ୟତରେ ଆଉ ବି ଭଲ ହେବା ଆଉ ଲୋକମାନେ ବହୁତ ଇଚ୍ଛୁକ ଅଛନ୍ ଏଇ 56 ଭୋଗ କାର୍ଯ୍ୟକ୍ରମକେ ମିଶିବାର ଲାଗି, ଭଗବାନଙ୍କର ଭୋଗ ଖାଇବାର ଲାଗି ଆସୁଛନ୍। ଆର୍ଥିକ ସହାୟତା ଭକ୍ତମାନେ ଗୋଟେ ମିଳୁଛି? ଅସୁବିଧା କିଛି ହେଉଛି କି? ନାଇଁ, କିଛି ଅସୁବିଧା ନାଇଁ ହେବା, ଖୁସି ଖୁସିରେ ସବୁ ମିଳୁଛି, ସବୁ ସୁବିଧା ହେଉଛି, ଦେଇ ଦେଉଛନ୍ ଆଉ ଆମେ କାହାକୁ ଡିମାଣ୍ଡ ନାଇଁ କରିବା କିଛି, ଭଗବାନେ ନିଜ ଭକ୍ତ ନିଜର ଇଚ୍ଛା ଅଛି ଆମେ ଦେଉଛନ୍ ଆଉ ସେଇଟା ତ ସବୁ ଭଗବାନଙ୍କର ଇଚ୍ଛା ହେ। ଅସୁବିଧା କିଛି ସମ୍ମୁଖୀନ ନା କରିବାର, ଖୁସି ଖୁସି ସୁରୁଖୁରୁ ହିସାବରେ ସବୁ ଚାଲିଛି? ହଁ, ସବୁ ଠିକ୍ ଆକାରରେ ଚାଲିଛି। ଆଜ୍ଞା, ଆଗେ କାଣା ପ୍ଲାନ୍ ଚାଲିଛି ଆପଣ? ଆଗେ ଆଉ ଟିକେ ଭଲ କରି କରମୁ ଆଉ ବେଶୀ ଟିକେ ଆମେ ଆରେଞ୍ଜମେଣ୍ଟ କରିବାର ଚେଷ୍ଟା କରମୁ ଆଉ ଆପଣ ଖୁସି ଅଛନ୍? ଆଜ୍ଞା, ହଇରାଣ ନାଇଁ ହେବା? ନାଇଁ, ମନ ଭିତରେ ଖୁସି ଅଛନ୍ କି? ଆଉ କର୍ମା ବି ଲାଗୁଛି, ଆଉ ଟିକେ ଭଲ ଆକାରରେ କେମିତି କରୁଛି ଚେଷ୍ଟା କରୁଛି, ବହୁତ ଆଗ୍ରହ କରୁଛି। ଛତିଶଗଡ଼ରୁ ବି ଲୋକ ଆସିଛନ୍ତି।
ହଁ ମୁଇଁ କେଶବ ସାହୁ ଖରମୁଣ୍ଡା ବାସିନ୍ଦା ବିଶୁନ୍ଦର ସାହ କ୍ଲବ୍ର ଏଇଟା ପୂର୍ବତନ ପରିଚାଳନା କମିଟି ଥିଲୁ। ପୂଜା କମିଟିରେ କ'ଣ ଅଛୁ? ଏହା ହିଁ ବର୍ତ୍ତମାନ ଆମେ ପରିଚାଳନା କମିଟିରେ ଅଛୁ। ବେଲେ ଆମେ 56 ଭୋଗ କାର୍ଯ୍ୟକ୍ରମ ଲାଗି ଆମେ ଏତିକି ଦୂରକୁ ଆସିଥିଲୁ, ବୋଲି ଏ ବିଷୟରେ କ'ଣ କହିବାର ଚାହୁଁଛନ୍? 56 ଭୋଗଟା ଆଜ୍ଞା ଆମର 5 ବର୍ଷ ହେଇଗଲା ଚାଲୁ ରହିଛେ, ଇନୁ ବହୁତ ଦୂର ଦୂରାନ୍ତରୁ ଲୋକ ଆଉଛନ୍, ଆଉ ଆମର ଛତିଶଗଡ଼ରୁ ବି ଲୋକମାନେ ଆସିକିରି ପ୍ରସାଦ ପାଇକିରି ଯାଉଛନ୍ ମାଆଙ୍କର ଆଶୀର୍ବାଦରୁ। ଆଉ ମାଆଙ୍କର ଆଶୀର୍ବାଦ ଅନୁସାରୁ ଏ କାର୍ଯ୍ୟକ୍ରମଟା ଆମର ଆଗେ ଆଗେ ବଢ଼ବା ବୋଲି ଆମେ ଆଶା କରୁଛୁ। 56 ଭୋଗରେ କାଣା କାଣା କରାହେଉଛେ? 56 ଆଇଟମ୍ କରାହେଉଛେ, ମାନେ ମିଠା ଠାନୁ ଫଳ ଫଳମୂଳ ମିଶିକିରି ନେଇକିରି ଫାଟାଲମା ନେଇକିରି 56 ଭୋଗ କରାହେଉଛେ ଆମର। ଆଗେ ଆଉ କାଣା ଆପଣ ତିଆରି କରୁଛ? ଆଗେ କାଣା ଆଗେ ବେଲେ ଆଉ କେମିତି ଉନ୍ନତ ହେବା ସେ ଉପରେ ଆମେ ଟିକେ ଆଗେ ବଢ଼ୁଛୁ, ଭାବୁଛୁ କମିଟି କମିଟି ବାଲେ ସମସ୍ତଙ୍କ ସହଯୋଗରେ ଏଇଟା ହେଉଛେ। ଗାଁର ସମସ୍ତେ ମିଳିମିଶି, ହଁ ଗାଁର ଆମର କ୍ଲବ୍ର ପ୍ରାୟ ସବୁ ସଭ୍ୟମାନେ ବି ମିଶିକିରି ସବୁ ଯିଏ ଯେନୁ ଜଣେ ହେଲା ଆଣିକିରି ଏଇଟା କରୁଛୁ। ସମସ୍ତେ ବଢ଼ି ଚଢ଼ିକିରି 5 ବର୍ଷ ହେଲା ଭାଗ ନେଉଛୁ, ହଁ ସମସ୍ତେ ବିରାଟ ଆକାର ଆଗେ ବିରାଟ ଆକାରରେ ହେବା ବୋଲି ଆମେ ବିଚାର ଅଛି। ମାଆଙ୍କର ଯଦି ଆଶୀର୍ବାଦ ହେଲା ବେଲେ ଆଗେ ଆଉ ବଢ଼ବି। ନୂଆ ପିଢ଼ି ଆସିଲେନ କି ନୁହେଁ ଆସ? ନୂଆ ପିଢ଼ି ଆଇନି, ଜଷ୍ଟ ଆମେ 2-3 ବର୍ଷ ଛାଡ଼ିଛୁ ନୂଆ ପିଢ଼ି, ନୂଆ ପିଢ଼ିକୁ ତାକୁ ଛାଡ଼ି ମିଶୁଛନ୍ ସେମାନେ, ସେମାନଙ୍କୁ ଦାୟିତ୍ୱ ଯେନ୍ ଦିନ ପାଇଲେ ନ ସେମାନେ ବହୁତ ଆଗେ ବଢ଼େଇ ପାରିଲେ ନ ଆମର ଏଇ ଅନୁଷ୍ଠାନ। ବୋଲେ ଆପଣ ନୂଆ ପିଢ଼ିରେ ସନ୍ତୁଷ୍ଟ ଅଛନ୍? ପୁରା ବହୁତ ସନ୍ତୁଷ୍ଟ ଅଛୁ, ଆର ଆଶା କରୁଛନ୍ ନୂଆ ପିଢ଼ି ଆଉ ଭଲ କରିବ, ଆଉ ବହୁତ ବଢ଼ିଆ କରିବ ବୋଲି ଆମର ଆଶା ଅଛି। ପଣ୍ଡିତ ଆଜ୍ଞା କାହିଁ ବୋଲେ କି ଛପନ ଭୋଗରେ ପ୍ରସାଦ କାହାଣା ବନା ହେଉଛି ଉପରେ ଟିକେ କହୁଛୁ? ପ୍ରସାଦ ତ ଆମେ ଶାସ୍ତ୍ରୀୟ ମତରେ ଯଦି ଜିମା ବେଲେ ସାତ୍ୱିକ ଇଏ ହିସାବରେ ଭୋଗରେ ଆମେ ଦେବାର କଥା, ତ ସେ ଆମେ ସେ ଭୋଗ ତ ମାନେ ସମସ୍ତେ ସମ୍ଭବ ନା ହେବାର, ବାକି ଯିଏ ଆସିକିରି କହୁଛନ୍ ମୁଇଁ ଖୁଆ ଦେମି, ମୁଇଁ ପେଡ଼ା ଦେମି, ମୁଇଁ ରସଗୁଲା ଦେମି, ମୁଇଁ ଡାଳିମ୍ବ ଦେମି, କଦଳୀ ଦେମି ଇତ୍ୟାଦି, ଏଇଟା ମାନେ ସବୁକେ ନେଇକିରି ଆମେ 56 କରି ଆଜି ତ 70-72 ଭୋଗ ହେଇଛେ, ସେ ପ୍ରକାର ଭୋଗ ମାନେ ସବୁ ମିଶା ଲାଗିଲେ 70-72 କେତେ ହେଇଯାଇଛେ। ଆଉ ଲୋକ ମାନେ ବହୁତ ଆଗ୍ରହରେ ଦେଉଛନ୍, ଆରୁ ଆମର ବି ସମସ୍ତଙ୍କ ତ ଆମର ଗାଁର ବହୁତ ଉତ୍ସାହ ମାନେ ଆଗ୍ରହ ବହୁତ ବଢ଼ୁଛେ ସେଥିର ପ୍ରତି ଲୋକ ଏତ୍କି ଆସବାର ଲାଗି। ବେଲେ ଆଉ ଆଗ୍କେ ବି ତାମାନେ ଆଜି ବି ମୋତେ କହୁଥିଲେ ଜଣେ ଦୁଇଜଣ ଯେ ଆବା ବର୍ଷ ଲାଗି ବୁକିଂ କର୍ମା ଆମେ ଅମକା ଭୋଗ ଦେମୁ ବୋଲିକି। ଆଜ୍ଞା ବେଲେ ମୁଁ କହିଲି ହଁ ଠିକ୍ ଅଛେ, କମିଟି ପିଲାମାନେ ତ ସମସ୍ତେ ପରିବେଷଣ କରୁଛନ୍ ଏନୁ, ଆଉ ଆସୁନ ଆର୍ ତାର ବୁକିଂ କର୍ମା ସେଟା ବହିଲେ ମୁଇଁ ତାହାକୁ ମାନେ ଯୋଗଦାନ ଦେବା ଲାଗି ଭକ୍ତମାନଙ୍କ ବହୁତ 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 ଆଗ୍ରହ ହେଇଗଲା ଆମେ ସମସ୍ତଙ୍କର ବହୁତ ଆଗ୍ରହ ହେଉଛି। ଖରମୁଣ୍ଡାରେ ଆମେ ଭୋଗ ଦେମୁ, ଡୋନେଟ୍ କର୍ମୁ ଦେବୀଙ୍କୁ ଦେମୁ ବୋଲିକିରି, ଆଉ ଆମର ଦେବୀଙ୍କର ବି ପ୍ରଭାବ ଅଛେ। ହଁ ଖରମୁଣ୍ଡାରେ ମୁଖ୍ୟତଃ କେନ୍ କେନ୍ ମନ୍ଦିର ଅଛେ? ମୁଖ୍ୟ ମନ୍ଦିର ହେଉଛି ଆମର ଏଇନି ଜଗନ୍ନାଥ ମନ୍ଦିର, ଆଉ ଶିବ ମନ୍ଦିର ଏଇନୁ ମୁଖ୍ୟ ଅଛନ୍, ତାପରେ ସମଲେଶ୍ୱରୀ ମନ୍ଦିର ଅଛନ୍, ହନୁମାନ ମନ୍ଦିର ଅଛନ୍, ପାଟଣେଶ୍ୱରୀ ମନ୍ଦିର ଅଛନ୍ ଆମର ଏନୁ ପାଟଣେଶ୍ୱରୀ ଯେନ୍ଟା, ଆଉ ସେଥିରେ ମୁଖ୍ୟ ଦେବତା ଆମର ମାନେ ଏଇ ଜାଗାରେ ଦୁର୍ଗାଙ୍କୁ ନେଇକିରି ଆମେ କରସୁଁ ଏନୁ, ଜଗନ୍ନାଥ ମନ୍ଦିର ବି ଦୁର୍ଗା ଅଛନ୍। ଆପଣ କେନ୍ ମନ୍ଦିରରେ ପୂଜା କରୁଛନ୍? ମୁଇଁ ଜଗନ୍ନାଥ ଏବଂ ଦୁର୍ଗାଙ୍କର ମାନେ ମିଳିତ ମନ୍ଦିର ସେଟା, ସେ ଜାଗାରେ ମୁଁ ପୂଜା କରିଥିଲି। ଏଇଟା ପୂଜା କରି ଆଜ୍ଞା ଗୋଟେ ପରିଚୟ ଦେବା, ମୋ ନାଁ ଭଗବାନ ଶଙ୍କର, ଆଉ ହିସାବରେ ଦୁର୍ଗା ପୂଜାରେ ଆଉ ଶ୍ରୀ ଦୁର୍ଗା ଦେବୀ ନାମ ଆମର ଏଇଟା 56 ଭୋଗଟା ଦୀର୍ଘ 5 ବର୍ଷ ଧରି ଚାଲିଛେ, ଆଉ ଏଇ ଦୁର୍ଗାଙ୍କର ଦୟାରୁ ବିଭିନ୍ନ ପ୍ରକାର ପଞ୍ଚାୟତ ତଥା ଖରମୁଣ୍ଡା ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତ ଆଡ଼ୁ ବି ମାନେ ହଜାର ହଜାର ଲୋକ ଏମିତି ଆକର୍ଷଣ ହୋଇକିରି ଲାଗି ଆସୁଛନ୍, ମାଆଙ୍କର ପ୍ରସାଦ ପାଇବାର ଲାଗି ଆସୁଛନ୍ ଏଇକେ, ଆଉ ତେଣୁ ବହୁତ ସୁବିଧାରେ ସମସ୍ତେ ପ୍ରସାଦ ପାଇକିରି ଯାଉଛନ୍ ମାଆଙ୍କ ଫଟାବେ ଆମେ।